ବରଗଡ ଧନୁଯାତ୍ରାକୁ ଆଜି ହେଇଛି ପଞ୍ଚମ ଦିନ। ଏ ପଞ୍ଚମ ଦିନରେ ବର୍ତ୍ତମାନ ବରଗଡ ରଙ୍ଗମହଲରେ କଳାକାରଙ୍କ ପ୍ରତିଆ ଯେଉଁ ବାହାରୁଛନ୍ତି କଳାକାର ତାଙ୍କ ଯେଉଁ କଳାକୃତି ସାରିକିରି ଫେରିଛନ୍ତି ତା ଆମ ସାଙ୍ଗ ଅଛନ୍ତି କଟକ ଆସିଥିବା କଳାକାର ସେ ସହ ତାଙ୍କ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ ଆପଣ ଆସିଛନ୍ତି କଟକରୁ କଳା କଳାକୃତି ଆପଣ କଲେ କେତେ ଖୁସି ଆପଣ କ'ଣ କହିବେ? ନମସ୍କାର, ଆମେ କଟକରୁ ବାରବାଟୀ ଡ୍ୟାନ୍ସ ଏକାଡେମୀରୁ ଆସିଛୁ। ଆମେ ଏଇ ଯେଉଁ ରଙ୍ଗମଞ୍ଚରେ ଆଉ ଧନୁଯାତ୍ରାର ଯେଉଁ ମାହୋଲ ଆମେ ଫିଲ୍ କରିକି ଆସିଥିଲୁ ଯେଉଁଟାକି ଭାବିଥିଲୁ ସେଇଟା ଏଠି ଜଣାପଡ଼ୁଛି। ଆଉ ଏତେ ଅଡ଼ିଏନ୍ସ ଆଉ ଏତେ କୋଳାହଳ ଭିତରେ ଆମେ ବହୁତ ଉତ୍ସାହିତ ଥିଲୁ ଆଉ ବହୁତ ଖୁସି ବହୁତ ଏନ୍ଜୟ କରୁଛୁ। ଆଉ ଆମକୁ ଆଉ ଦୁଇ ତିନି ଦିନ ଯଦି ଚାନ୍ସ ମିଳିଥାନ୍ତା ଆମେ ବି ପରଫର୍ମ କରିଥାନ୍ତୁ, ଆମେ ଏତେ ଖୁସି ଅଛୁ। ଆଉ ଏ ବର୍ଷ ବହୁତ ଭଲରେ ଆମର ଧନୁଯାତ୍ରାରେ ପରଫର୍ମ କରିବୁ, କେମିତି ଆସିବୁ କେମିତି ଯିବୁ ସବୁ ପ୍ରିପାରେସନ୍ ବି ବହୁତ ଭଲ ଥିଲା। ଆମର ପ୍ରାକ୍ଟିସ୍ ଆମର ମେହନତ ସବୁ ଆମେ ଷ୍ଟେଜ୍ରେ କରିକି ଦେଖାଇଲୁ। ଆଶା କରୁଛୁ ଆଗାମୀ ବର୍ଷ ବି ଆମକୁ ଏମିତି ଚାନ୍ସ ମିଳୁଥାଉ ଆମେ ଡ୍ୟାନ୍ସ କରିବା ପାଇଁ। ଆମେ ଆସି ଆମର କଳାକୁ ଏବଂ ଆମ ସଂସ୍କୃତିକୁ ଆମେ ଆହୁରି ଆଗକୁ ନେଉଥାଉ ଏବଂ ଆମ ଧନୁଯାତ୍ରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ନିଶ୍ଚିତ ଦେଖୁଛୁ ତାଙ୍କ କଳାକୁ ଲୋକମାନେ ପ୍ରଶଂସା କରନ୍ତୁ ବୋଲି ସେ ଆସି ବରଗଡ଼ ଧନୁଯାତ୍ରାରେ ଲୋକଙ୍କୁ ଉତ୍ସାହ କରନ୍ତି। ତ ଆମ ସାଙ୍ଗ ଅଛନ୍ତି ଜଣେ ଯୁବ କଳାକାର, ତାଙ୍କୁ ପଚାରିବା ଆଜ୍ଞା କ'ଣ କହିବେ ଆପଣ ଯେମିତି କଟକରୁ କଳାକୃତି କଲେ କେତେ ଖୁସି ହେଉଛନ୍ତି କ'ଣ କହିବେ? ନମସ୍କାର, ମୁଁ ଭାସ୍କର ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବି ଯେହେତୁ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ। ଆମେ କଟକ ବାରବାଟୀ ଡ୍ୟାନ୍ସ ଏକାଡେମୀରୁ ଆସିଅଛୁ। ଯେହେତୁ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧରେ ତାର ସୁନାମ ଅର୍ଜନ କରିଅଛି, ଆମକୁ ଏତେ ଅପରଚ୍ୟୁନିଟି ଦେଇଥିବାରୁ ଧନ୍ୟବାଦ ଅର୍ପଣ କରୁଅଛି। ଆଉ ଆମେ ଯେମିତି ବାଲିଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହାସିକ, ସେମିତି ବରଗଡ଼ ଧନୁଯାତ୍ରା ମଧ୍ୟ ସେମିତି ବିଶ୍ୱ ପ୍ରସିଦ୍ଧରେ ତାର ସୁନାମ ଖ୍ୟାତି ଅର୍ଜନ କରିଅଛି। ଆଉ ଆମକୁ ଅପରଚ୍ୟୁନିଟି ଏତିକି ଦେଇଥିବାରୁ ଧନ୍ୟବାଦ ମନେ କରି ଆମେ ବରଗଡ଼ର ବାସୀମାନଙ୍କୁ ସ୍ୱାଗତ ଜଣାଇବୁ। ଆଗାମୀ ଦିନରେ ଏଇ ଯେଉଁ ନୂଆ ବର୍ଷ ଆସୁଅଛି ଆଉ ନୂଆ ବର୍ଷରେ ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ବରଗଡ଼ ବାସୀମାନେ ଏମିତି ତାଙ୍କ ନୂଆ ବର୍ଷରେ ନିଜକୁ ଧନ୍ୟ ମନେ କରିକି ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ଆମକୁ ସବୁ ବର୍ଷ ଯେମିତି ଅପରଚ୍ୟୁନିଟି ମିଳୁଛି ଆମେ ସବୁ ବର୍ଷ ଯେମିତି ଅପରଚ୍ୟୁନିଟି ମିଳିଥାଉ ଆମେ ଆସିକି ଏମିତି ଓଡ଼ିଶୀ ପ୍ରଦର୍ଶନ କରିକି ଲୋକମାନଙ୍କ ମନକୁ ଜିଣିଥାନ୍ତୁ। ଧନ୍ୟବାଦ। ତ ଆପଣ ଆସିଲେ କଂସ ଦରବାରରେ ନୃତ୍ୟ କଲେ, ତ କଂସ ମହାରାଜଙ୍କ କଳାକୃତି କଂସ ମହାରାଜଙ୍କ ଆଚରଣକୁ ଆପଣ କେମିତି ଦେଖିଲେ? ବହୁତ ସୁନ୍ଦର, ଏତେ ସୁନ୍ଦର କି ଆମେ ପ୍ରତିବର୍ଷ ତ ଆସିଅଛୁ ଆଉ ଆଜି ବି ଆସିକି କରୋନା କଟକଣା ମାନେ ସରିଲା ପରେ ଆମେ ଦୁଇ ବର୍ଷ ପରେ ଆଜି ଆସିକି ଆମେ ବହୁତ ଖୁସି ହେଇଛୁ। କଂସ ମହାରାଜ ଆଉ ଏଠିକାର ଲୋକଙ୍କର ବ୍ୟବହାର ଏତେ ଗ୍ୟାଦରିଂ ଭିତରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ଖୁସି ଆମେ। ସେ ଦେଖୁଥିଲେ ଇଏ ଥିଲେ କଟକରୁ କଳାକାରମାନେ ଆସିଥିଲେ କଂସ ଦରବାରରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ସେ ବହୁତ ଖୁସି ଆଗାମୀ ଦିନରେ ସେ ପୁଣି ବରଗଡ଼ ଆସିବା ପାଇଁ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ଦେଇଛି। ବରଗଡ଼ରୁ କ୍ୟାମେରା ପର୍ସନ୍ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।